ନମସ୍କାର। ଏହି କାହାଣୀଟି ହେଉଛି ତିନି ଜଣ ଘନିଷ୍ଠ ମିତ୍ରଙ୍କର। ସେମାନେ ହେଉଛନ୍ତି ଜ୍ଞାନ, ଧନ ଆଉ ବିଶ୍ୱାସ। ଏହି ତିନି ଜଣ ଯାକ ମଧ୍ୟରେ ବହୁତ ନିବିଡ଼ ଘନିଷ୍ଠ ସାଙ୍ଗ ଥିଲେ ଆଉ ଏ ତିନି ଜଣ ଯାକ ମଧ୍ୟରେ ବହୁତ ଭଲ ସ୍ନେହ ଆଉ ପ୍ରେମ ଥିଲା। ଏମିତି ଏକ ସମୟ ଆସିଲା ଯେ ତିନି ଜଣ ଯାକ ଧୀରେ ଧୀରେ ଅଲଗା ହେବାକୁ ଲାଗିଲେ। ଏହା ଦେଖି ତିନି ଜଣ ଯାକ ସାଙ୍ଗ ସମସ୍ତେ ସମସ୍ତଙ୍କୁ ପଚାରିଲେ, ଆମେ କେଉଁଠାରେ ପୁଣି ଦେଖାହେବା? ଏହା ଶୁଣି ଜ୍ଞାନ କହିଲା, ମୁଁ ମନ୍ଦିରରେ ଆଉ ବିଦ୍ୟାଳୟରେ ମିଳିବି। ଧନ କହିଲା, ମୁଁ ଧନୀ ଲୋକଙ୍କ ପାଖରେ ମିଳିବି। କିନ୍ତୁ ବିଶ୍ୱାସ ଚୁପ୍ ଥିଲା। ଏହା ଦେଖି ଦୁଇ ଜଣ ସାଙ୍ଗ ବିଶ୍ୱାସକୁ ପଚାରିଲେ, ତୁ କାହିଁକି ଚୁପ୍ ଅଛୁ? ଏହା ଶୁଣି ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଗୋଟିଏ ଥର ଚାଲିଗଲେ ଆଉ ପଛକୁ ଫେରି ଆସେ ନାହିଁ। ନମସ୍କାର।